हाय गाइस, मोर नाम पप्पू। ମୁଁ ଆଜି ତମକୁ ଗୋଟିଏ ସତ୍ୟ କାହାଣୀର ଅନୁଭୂତି, ମୋର ଚ୍ୟାନେଲର ନାଁ ସତ୍ୟ କାହାଣୀର ଅନୁଭୂତି, ସେ ମାଧ୍ୟମରେ ତମକୁ ଗୋଟିଏ ଆଜି ସୁନ୍ଦର ଷ୍ଟୋରି ଗୋଟେ କହୁଛି। ସତ୍ୟ ଷ୍ଟୋରି ଗୋଟେ, ମୋ ଜୀବନରେ ମୁଁ ସେଇଟା ଅନୁଭୂତି କରିଛି। ମୁଁ କହିବା ପୂର୍ବରୁ ଭଲ ଭଲ ଭାବରେ ମୋର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଆଉ କିଛି ବୁଝିଲା ଭଳିଆ କଥା। ମୋର ମୋ ଗାଁଠୁ ଗୋଟେ 5-7 କିଲୋମିଟର ଦୂରର ଗୋଟିଏ ଗାଁ। ସେ ଆମର ମୋ ବାବା ଜଣେ ଗାଈ ଫାର୍ମର। ମୋତେ ଗୋଟିଏ ଦିନ ଗାଈର ଦାନା ଆଣିବା ପାଇଁ ସେ ଗାଁକୁ ମୋତେ ଗୋଟେ ଦିନ ପଠେଇଲେ। ମୁଁ ଗଲି ଆସିକି ସେ ଦୋକାନ ଜାଣିନଥିଲି, ପଡ଼ିଶା ଘର ଲୋକକୁ ପଚାରି ସେ ଦୋକାନ ପାଖରେ ପହଞ୍ଚିଲି। ଦାନା ବେପାରୀ, ବଢ଼ିଆ ଘର, ନିଜ ଘରେ ହିଁ ସେଇ ଦାନା ବେପାର କରୁଥାଏ। ଦିନେ ସେ ଘରକୁ ମୁଁ ପଚାରି ପହଞ୍ଚିଲା ପରେ ସେ ବାପା ବହୁତ ବଢ଼ିଆ ଶୈଳୀ ଧର୍ମ ସ୍ୱଭାବର ଲୋକ। ହିନ୍ଦୁ ଧର୍ମକୁ ପାଳନ କରି ସେ ବହୁତ ଖୁସି ଆନନ୍ଦ ଉପଭୋଗ କରେ। ସେ ବାପା ମୋତେ ପଚାରିଲେ, ଆରେ ତମର ଘର କୋଉଠି? ମୁଁ କହିଲି ଆମର ଗାଁ ନାଁ କହିଲି। ସେ କହିଲେ, ଆରେ ତମ ବାବା ଆଜି ଆସିନାହାନ୍ତି, ତମେ କ'ଣ ଆସିଛ? ମୁଁ କହିଲି, ବାବା ଆଜି ମୋତେ ପଠେଇଲେ ଦାନା ପାଇଁ। ବୋଲେ ଯିବା ଯାଇକି ବୁଲିକି ଆସିବା, ବାପାଙ୍କ ଘର ଦେଖିକି ଆସିବା। ସେ ବାପାକୁ ମୁଁ ଦେଖିଲି, ବହୁତ ବଢ଼ିଆ। ସେ ମାଳ ଜପ କରନ୍ତି, ହରେ କୃଷ୍ଣ ଦୀକ୍ଷା ନେଇକି ମାଳ ଜପ କରନ୍ତି। ବଢ଼ିଆ ଲୋକ, ବଢ଼ିଆ ସୁନ୍ଦର ସ୍ୱଭାବର ଲୋକ, ସ୍ୱାମୀ ସ୍ତ୍ରୀ ବଢ଼ିଆ। ମୁଁ ବସିଲି, ଚୌକି ଦେଲେ, ମୋତେ ଗଲା ପରେ ତାଙ୍କ ଘରକୁ ଆଦର କରି ସ୍ନେହ ଦେଇ କଲେ କି ବାବୁ ଚୌକିରେ ବସିଲି। ବସିଲା ପରେ ମୋତେ ତାଙ୍କ ଘରେ ତାଙ୍କର ଯେଉଁ ପୁଅ ବୋହୂ ଭିତରେ ଝଗଡ଼ା ହେଇକି, ଏ ବାପାଙ୍କ ସ୍ତ୍ରୀ ସହିତ ଝଗଡ଼ା ହେଇକି ତାଙ୍କ ଭିତରେ କିଛି ଝଗଡ଼ା ହେଲା, ବିତୃଷ୍ଣା ମନୋଭାବ ହେଲା। ମୋତେ ସେ ଯାହା ଦେଖିକି ବହୁତ ଖରାପ ଲାଗିଲା। ମୁଁ ଖାଲି ଶୁଣୁଥାଏ, ଦେଖୁଥାଏ। ବାପାକୁ ପଚାରିଲି, ବାପା ତମ ଘରେ ଝଗଡ଼ା କ'ଣ ପାଇଁ? କହିଲେ, ବାବୁ ଇଏ ଗୋଟେ ଦିନ ନାହିଁ, ଆମ ଘରେ ପ୍ରତ୍ୟେକ ଦିନ ଝଗଡ଼ା। ମୁଁ କହିଲି, ଆରେ ତମେ ତ ହରେ କୃଷ୍ଣ ଦୀକ୍ଷା ନେଇଛ, ଏତେ ଶାନ୍ତ ସରଳ ଫ୍ୟାମିଲି, ତମ ପୁଅମାନେ ବି ବହୁତ ଭଲ ହେଇଥିବେ। ତମକୁ ଦେଖିଲା ପରେ ମୋତେ ଖୁସି ଲାଗିଲା, ତମ ପୁଅମାନେ ବି ବହୁତ ଭଲ ହେଇଥିବେ। ସେ ବାପା କହିଲେ, ବାବୁ ଆମ ଘର କଥା ବାହାରେ କହିବାକୁ ମୋତେ ବହୁତ ଲାଜ ଲାଗେ। ଏଇ ଟାଇପ୍ର କଥା ମୋତେ ବି ବହୁତ। ମୁଁ କହିଲି, ଆରେ ବାପାଙ୍କ ଜୀବନରେ ବହୁତ କିଛି ଦୁଃଖର ଜିନିଷ ତାଙ୍କ ହୃଦୟରେ ଚାପି ରଖିଛନ୍ତି। ମୋତେ ଶୁଣିବାକୁ ଅନ୍ୟର ଦୁଃଖ କଥା ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେନି, କିନ୍ତୁ ମୋତେ ବହୁତ ଭଲ ଲାଗେ ବୁଝିବା ଜିନିଷଟା, ପ୍ରକୃତ ଜିନିଷ କ'ଣ, ଲାଇଫ୍ କ'ଣ, ପ୍ରକୃତ ଜିନିଷ କ'ଣ, ମୋତେ ଜାଣିବାକୁ ମୋ ମନରେ ଭଲ ଲାଗେ ସେ ଜିନିଷଟା। ମୁଁ ଟିକେ ବସି ଭାବେ, ବାପା ମୋତେ କହୁଥିଲେ ଯେ ଆମ ଘରେ ସବୁବେଳେ ଝଗଡ଼ା। ମୁଁ ପଚାରିଲି, ବାପା ତମ ଘରେ ପ୍ରତ୍ୟେକ ଦିନ କ'ଣ ପାଇଁ ଝଗଡ଼ା? କ'ଣ ମାନେ କିଛି ଗୋଟେ କାରଣ ଥାଇକିରି ଝଗଡ଼ା ହୁଏ? ବିନା କାରଣରେ ତ ଆମେ କେବେ ବି କାହା ସହିତ ଝଗଡ଼ା କରିପାରିବା ନାହିଁ। କିଛି କାରଣ ଥାଇ ହିଁ ଝଗଡ଼ା କରିପାରିବା, ନହେଲେ ତ କେବେ ବି କରିପାରିବା ନାହିଁ। ବସିଲି, ମୁଁ କହିଲି, କ'ଣ ବାପା? କହିଲେ, ମୁଁ ଯେଉଁ ବୋହୂ ଆଣିଥିଲି ଘରକୁ, ମୋର 3ଟା ପୁଅ ଆଉ 3ଟା ବୋହୂ। 3ଟି ଯାକ ପୁଅ ବାହା ହେଲା ପରେ ସମସ୍ତେ ଚେଞ୍ଜ ହେଇଗଲେ, ଆଉ ବୋହୂମାନେ ହେଲେ ବି ଗୋଟେ ହେଲେ ବି ବୋହୂ ଭଲ ନାହାନ୍ତି।
ମୋତେ କେବେ ବି ବାପା ଆଉ ମାଆଙ୍କୁ ମାଆ ହିସାବରେ ଦେଖୁନାହାନ୍ତି। ବହୁତ କଷ୍ଟ ଲାଗୁଛି। ନା କ'ଣ ବାପା, ନା ଆକୁ ଟିକେ କ'ଣ ଦେଇଦେଲେ ସିଏ ତାକୁ ଦେଇଦେଲା, ଇଏ ତାକୁ କ'ଣ ଦେଇଦେଲେ ସିଏ ତାକୁ ଦେଇଦେଲା, ଏଇ ଟାଇପ୍ର ଷ୍ଟୋରି ସବୁବେଳେ। ତାଙ୍କ ଭିତରେ ଆମେ କାହାକୁ ଟିକେ ଅନ୍ତର ପାନ୍ତର ଏସବୁ ପୁଅ ଭିତରେ ଆମେ କେବେ ବି କାହାକୁ କେବେ ବି କହିନା। ସବୁବେଳେ ସମସ୍ତଙ୍କୁ ଠିକ୍ ଭାବରେ ସମସ୍ତଙ୍କୁ ଭଲ ପାଇବା ଦେଇଛୁ। ଏମିତିକା ଷ୍ଟୋରି। ତାପରେ ମୁଁ ଏମିତି ଯାଇଥାଏ 3 ଦିନ 4 ଦିନକୁ, 4 ଦିନ ପରେ ପରେ ମୁଁ ଗୋଟେ ଦିନ ଯାଇଥାଏ। ଯେଉଁଦିନ ଦାନା ଦରକାର ପଡ଼େ ମୁଁ ସେଇଦିନ ଯାଇଥାଏ। ଆଉ ଗୋଟେ ଦିନ ଗଲି, ଆଉ ଗୋଟେ ଦିନ ଗଲା ପରେ ବି ଏଇ ଝଗଡ଼ା। ଆରେ ଏତେ ବଢ଼ିଆ ସୁନ୍ଦର ଫ୍ୟାମିଲି, ଏତେ କୋଠା ବାଡ଼ି ଘର, ବହୁତ ପଇସା ବି ଇନକମ୍ ହେଉଛି, ଏ ଝଗଡ଼ା କ'ଣ ପାଇଁ? ସଂସାରରେ ଆମେ କ'ଣ ଆମେ ନେଇକି ଯିବା ଏତେ ଝଗଡ଼ା? ଆରେ ଭାଇ, ବାପା ଇନକମ୍ କରୁଛନ୍ତି, ପୁଅ ବୋଉ ସମସ୍ତେ ଇନକମ୍ କରୁଛନ୍ତି, କିନ୍ତୁ ଝଗଡ଼ା କ'ଣ ପାଇଁ ହେଉଛି? ଏତେ ମାଆ ବାପା ବହୁତ ଭଲ, ଏତେ ଝଗଡ଼ା ହେଉଛି ଘରେ, ଘରେ କେବେ ବି ଶାନ୍ତି ନାହିଁ, କ'ଣ ପାଇଁ? ତାପରେ ଗୋଟେ ଦିନ ଗଲି, ଦେଖିଲି ସେ ମାଆଙ୍କର ପାରାଲିସିସ୍, ଚାଲି ପାରୁନାହାନ୍ତି। ତାଙ୍କ ବୋହୂ, ମୁଁ ନିଜେ ଥିଲି ପାଖରେ, ସେ ଝିଅ ଆସିକି, ତାଙ୍କ ବୋହୂ ଆସିକି ସେ ମାଆଙ୍କୁ ଧକ୍କା ପକାଇଦେଲେ। ସେ ଜିନିଷ ଦେଖି ମୋତେ ବହୁତ ଖରାପ ଲାଗୁଥାଏ, ବହୁତ ଖରାପ ଲାଗୁଥାଏ। ଏ ଜିନିଷ ଅନ୍ୟ କାହାକୁ କହିବାକୁ ବି ଖରାପ ଲାଗେ। ନିଜେ ଦେଖିଲେ ଖରାପ ଲାଗେ, ଅନ୍ୟ କାହାକୁ କହିବାକୁ ବି ବହୁତ ଖରାପ ଲାଗେ। ସେ ମାଆ ନିଜେ କାନ୍ଦି କାନ୍ଦି ଆସିକି କହିଲେ, ବାବୁ ଦେଖ, ମୋ ବୋଉ କେମିତି ମୋତେ ପିଟୁଛି ବାବୁ, ମୁଁ କାହାକୁ କ'ଣ କହିପାରିବି? ନିଜ ଘର କଥା ମୁଁ କ'ଣ ବାହାରେ କହିପାରିବି? ଏମିତି ବୋଉ, ତମେ ତ ନିଜେ କେବେ ଆସିଛ, କେବେ ଶୁଣିଛ ମୋ ଘର, ମୁଁ ଏତେ ଶାନ୍ତି ଫ୍ୟାମିଲି, ମୋ ସ୍ୱାମୀ ଏତେ ଭଲ, ମୋ ପିଲାମାନେ ଭଲ, ଭାବି ଆଜି ଯାଏଁ ଭଲ ଥିଲେ, ବାହାରିଲା ପରେ ସବୁ ବଦଳିଗଲେ। ମୁଁ ଆଉ କାହାକୁ କ'ଣ କହିବି? ସେ ମାଆ ଧାଇଁ ଧାଇଁ ଆସି ମୋତେ କାନ୍ଦି ପକାଇଲେ, କହିଲେ, ବାବୁ ଦେଖ, ସେ ବରଯାତ୍ରୀ ସ୍ତ୍ରୀ ଲୋକକୁ ଦେଖ, ସିଏ ମୋତେ କେଉଁ ଟାଇପ୍ର ମୋତେ କଥା ଆଶା କରୁଛି, ତମକୁ କ'ଣ ଲାଗୁଛି ବାବୁ? ବଢ଼ିଆ ନିରୀହ ବୁଢ଼ାବାପା, ମାଆ ପୁଅମାନଙ୍କୁ ବହୁତ ଶ୍ରଦ୍ଧାରେ ପାଳନ କରିଥିଲେ। ସେ ଜିନିଷ ପୁଅ ବୁଝିପାରିଲାନି, ମାଆ ବାପା ଆଜି ଯାଇ ଆମକୁ କେତେ ଲାଇଫ୍ରେ କେତେ କଷ୍ଟ କରିକି ଆଜି ମଣିଷ କରିଥିଲେ। ଆମେ ତାଙ୍କୁ ବୃଦ୍ଧ ଅବସ୍ଥାରେ କିଛି ଭରଣ ପୋଷଣ କରିକି, କିନ୍ତୁ ପୁଅମାନେ ଆମକୁ ଜନ୍ମ କରିଥିଲେ କିଛି ଖୁସି ଅନୁଭବ କରିବା ପାଇଁ, ଆମେ କିଛି ଦେଇପାରିଲେନି। ବହୁତ ଦୁଃଖର କଥା। ସେ ବାପା ବସିଥିଲେ, ମୁଁ କହୁଥିଲି, ବୁଝଉଥିଲି, ଲାଇଫ୍ ବାପା ଏମିତି। ସମସ୍ତେ ଆଜିକା ଡେଟ୍ରେ ପଇସାରେ ସମସ୍ତେ ମତଲବୀ। ଭଲ ଜିନିଷ ଖରାପ ଜିନିଷ କି ବୁଝିବା ପାଖରେ କାହା ପାଖରେ ସମୟ ନଥାଏ। ଏମିତିକା ମନ। ଆଉ ଗୋଟିଏ ଦିନ ଗଲି, ସେଇଦିନ ସେମିତି ଝଗଡ଼ା ହେଇକି ଏମିତି ହେଲା, ବାପାଙ୍କୁ ବୁଝେଇକିରି ପଳେଇ ଆସିଥିଲି। ଆଉ ଗୋଟେ ଦିନ ଗଲି, ତାଙ୍କ ଘରକୁ ଗଲା ଆସିକି ଦାନା ପାଇଁ ଆଉ ଗୋଟେ ଦିନ ବାବା ପଠେଇଲେ, ତାଙ୍କ ଘରକୁ ମୁଁ ଯାଇଥିଲି। ଗଲା ଆସିକି ତାଙ୍କ ଘର ଗେଟ୍ରେ ବୋର୍ଡ଼ ମରା ହେଇଛି କି 30 ଲକ୍ଷ ଟଙ୍କାରେ ଘର ବିକ୍ରି ହେଇଯାଇଛି। ମୁଁ ତ ଶୁଣି ଆଶ୍ଚର୍ଯ୍ୟ, ମୋତେ ବହୁତ ବି ଖରାପ ଲାଗିଲା। ଆରେ ଘର କ'ଣ ପାଇଁ ବାପା ବିକିଲେ, କ'ଣ ହେଲା, ବାପା କୁଆଡ଼େ ଗଲେ? ଆମେ ଭଲ ବଢ଼ିଆ ବାପା, ଯାହା ବଢ଼ିଆ ସୁନ୍ଦର କଥା କହିବେ, ମିଠା କଥା କହିବେ, ମୋତେ ବହୁତ ବଢ଼ିଆ ଲାଗୁଥିଲା, ଭଲ ଲାଗୁଥିଲା ବି। ବାପା କ'ଣ ପଳେଇ ଗଲେ, କୁଆଡ଼େ ଗଲେ କ'ଣ? ମୁଁ ଜଣେ ପଡ଼ିଶା ଘର ଦୋକାନୀଟିକୁ ବୁଝିଲି, ଆରେ ଭାଇନା ବାପା କୁଆଡ଼େ ଗଲେ? କହିଲେ, ବାପା ଯାଇଛନ୍ତି କୁଆଡ଼େ, ମୁଁ ଜାଣିନି ବୋଲି ମୋତେ କହିଲେ। ମୁଁ କହିଲି, ଆରେ ବାପା ପଡ଼ିଶା ଘର ତୁମେ, ବାପା କୁଆଡ଼େ ଗଲେ ଜାଣିନାହାନ୍ତି ଆପଣ? ଦିନେ ମୁଁ ଯାଉଥିଲି, ଗୋଟେ ଆଶ୍ରମକୁ ବୁଲିବା ପାଇଁ ଯାଉଥିଲି।
ସେ ଆଶ୍ରମରେ ମୁଁ ଦେଖିଲି ବୃଦ୍ଧ ବାପା ମା ଦି ଜଣ ଯାକ ଅଛନ୍ତି। ବୋଲେ ଆରେ ବାପା, ମୁଁ ବାପା କ'ଣ ଏଇଠି ଦେଖିଲି, ମୁଁ ଆଜି ବୁଲିବାକୁ ଆସିଛନ୍ତି ନା କ'ଣ? କହିଲେ, ମୁଁ ଗଲି ବାପାକୁ ନମସ୍କାର ପ୍ରଣାମ କଲି। ମୁଁ କହିଲି ବାପା ଆଉ କ'ଣ ବୁଲିବାକୁ ଆସିଛନ୍ତି ନା କ'ଣ? ବାପା ମୋତେ କହିଲେ, ଇରେ ବାପ, ଇଏ ହେଉଛି ହିଁ ମୋର ପ୍ରକୃତ ଘର। ସେ ଘର ମୋର ନିଜର ନଥିଲା। ଆଉ ମୁଁ ବି କେବେ ବି ଜାଣିନଥିଲି ମୋ ଜୀବନରେ ଏହା ଘଟିଯିବ। ଆଉ ବାବୁ, ତମେ ତ ମୋ ପାଖକୁ ଦିନେ 2 ଦିନ 3 ଦିନ ଆସିଥିବ, ତମ ସହିତ 3 ଦିନର ଦେଖା, 4 ଦିନ ବେଳକୁ ଏଇଠି ଦେଖା, ଜୀବନର ମୂଲ୍ୟ ତୁମକୁ ଆଉ କ'ଣ କହିବି। ଗୋଟେ ଜିନିଷ ମୁଁ ମୋ ଜୀବନରେ ବହୁତ ଅନୁଭୂତି କଲି। 3ଟା ପୁଅ ଜନ୍ମ କଲି, 3 ଜଣ ଯାକ ମୋତେ କେହି ବି ଗୋଟେ ବି ଭଲ ପାଇଲେନି। ସ୍ନେହ ବନ୍ଧନରେ କେହି ବି ଗୋଟେ ମୋତେ ବାନ୍ଧି ରଖିପାରିଲାନି। ବହୁତ ଦୁଃଖ ଲାଗୁଛି। ମୋତେ ପଚାରିଲେ, ମୋତେ ବି ବହୁତ ଦୁଃଖ ଲାଗିଲା। ତାଙ୍କର ହସ କଥା ମୁଁ ନାହିଁ, ମୋ ସହିତ ଯାହା କଥା ହେବେ ସେ ମୋତେ ହସି ହସି କହିଦିଅନ୍ତି, କିନ୍ତୁ ତାଙ୍କ ମନ ଭିତରେ ବହୁତ ଯନ୍ତ୍ରଣା ଥାଏ। ସେଇ ଜିନିଷ କାହାକୁ କହିପାରନ୍ତି ନାହିଁ। କିନ୍ତୁ ମୁଁ ଅନୁଭୂତି କରୁଛି ପ୍ରକୃତ ଆମ ଜୀବନରେ ନ ଘଟିଲେ ବି ଆମେ କିଛି ବୁଝିବା, ଜାଣିପାରିବା, କିଛି ଅନୁଭୂତି କରିପାରିବା, ଅନ୍ୟର କଷ୍ଟକୁ କିଛି ଦୂର କରିପାରିବା। ଏଇ ଟାଇପ୍ର ଜିନିଷ ବାପା ମାଆଙ୍କ ଜୀବନରେ, ଏତେ ଘର ଛାଡ଼ି ଯାଇକି ଆଶ୍ରମରେ ଜୀବନଯାପନ କଟେଇଲେ ବହୁତ ଦୁଃଖ ଲାଗୁଛି। ସେ ଘର, ସେ ବାଟ ଦେଇ ଆମେ ଯିବେ ସବୁବେଳେ ମନେ ପଡ଼େ ଜିନିଷ। ବାପା 3ଟା ଛୁଆ ଜନ୍ମ କରିଥିଲେ। ବୃଦ୍ଧ ଅବସ୍ଥାରେ ଆମକୁ କିଛି ଭରଣ ପୋଷଣ କରିବେ, କିଛି ପଚାରିବେ, କିଛି ମେଡ଼ିସିନ ଆଣିକି ଦେବେ, ଦେହ ଖରାପ ହେଲେ ପଚାରିବେ। ପୁଅମାନେ ବୋହୂମାନଙ୍କ ଲାଳସାରେ ଏତେ ମତଲବୀ ନିଜର ବାପା ମାଆକୁ ଭୁଲିଗଲେ। ଏଇଟା ହେଉଛି ଆମ ସଂସାରର ବଡ଼ ଭୁଲ ଆଉ ବଡ଼ ପ୍ରାୟଶ୍ଚିତ ବି ନିଜେ ଆମେ କରିବାକୁ ପଡ଼ୁଛି। ସେ ବାପା ମା ଏବେ ଆଶ୍ରମରେ ସୁଖ ଦୁଃଖରେ ଜୀବନ କାଟୁଛନ୍ତି। ତାଙ୍କ ପାଖରେ କିଏ ବି ନାହିଁ, କିଏ ବି ତାଙ୍କର ଆଗକୁ ପଛକୁ। ପୁଅ ଜନ୍ମ କରିକି ଖାଲି ଅନୁଭୂତି ହିଁ କରିବା କଥା। ସମସ୍ତେ ଏମିତି, ଆମେ କିଛି ନୁହେଁ ଯେ ପୁଅ ଜନ୍ମ କରିଦେଲେ ଆମେ ସବୁବେଳେ ସୁଖରେ ରହିବା, କି ପୁଅ ଆମକୁ ପଚାରିବ। ରିଏଲି ମୋ ସତ୍ୟ, ମୋ ଜୀବନରେ ସତ୍ୟ ମୁଁ ଅନୁଭୂତି କରିଛି। ସେ ବାପା ତାଙ୍କ ପୁଅକୁ କେତେ ଭଲ ଶିକ୍ଷା ଦେଇଥିଲେ, ବାପା ଏମିତି କରିଥିଲି, ସେମିତି କରିଥିଲି, କିନ୍ତୁ ପୁଅମାନେ ବାପାଙ୍କୁ କମ ଦିନରେ ଭୁଲି ଯାଉଛନ୍ତି। ତାଙ୍କେ ଜାଣିପାରୁନାହାନ୍ତି, ତାଙ୍କେ ବି ବାପା ଷ୍ଟେଜରେ ରହିଗଲେ, ତାଙ୍କେ ବି ଜାଣିପାରୁନାହାନ୍ତି ବାପାର ଷ୍ଟେଜ କ'ଣ, ବାପାଙ୍କର ଆତ୍ମୀୟତା କ'ଣ, ବାପାଙ୍କୁ କେଉଁ ଟାଇପ୍ର ଆମେ ଖୁସି ଦେଇପାରିବା। ଏବେ ସେ ଲୋକ ବୃଦ୍ଧାବସ୍ଥାରେ, ନିଶ୍ଚଳ ଅବସ୍ଥାରେ ଆଶ୍ରମରେ ଦିନ କାଟୁଛନ୍ତି। ବହୁତ ଦୁଃଖ ତାଙ୍କ ଲାଇଫରେ, ବହୁତ ଦୁଃଖ। ମୁଁ ବହୁତ ଦୁଃଖ ବି ଅନୁଭବ କରୁଛି ତାଙ୍କର, ବହୁତ ଦୁଃଖ। ଏତେ ଧନ ସମ୍ପତ୍ତି ଥାଇକି ଲାଭ କ'ଣ ଜୀବନରେ? ମୋର କହିବାର ମତଲବ, ଆଜି ବହୁତ ଲୋକ ଘର ପଇସାରେ ସମସ୍ତେ ମତଲବ, କିନ୍ତୁ ସ୍ନେହ ବନ୍ଧନରେ କାହାକୁ ହେଲେ ବାନ୍ଧି ରଖିବା ପାଇଁ କାହାର ହେଲେ ସେ ମନୋଭାବ ଆଜିକା ଡେଟ୍ରେ ନଥାଏ। ସ୍ନେହ ବନ୍ଧନରେ କେମିତି ଆଦର କରିବା, ଆମେ ଥିବା, ଆମର ବାପା ମା ଦିନେ ଚାଲିଯିବେ, ଆମେ ବାପା ମାଆକୁ ଦିନେ ଖୋଜିବା ହେଲା ସେ ଆମ ପାଖରେ ନଥିବେ। ଏ ଜିନିଷଟା କିଏ ବୁଝିପାରିବେନି। କିନ୍ତୁ ପଇସା ଲାଳସାରେ ଭାତୃତ୍ୱ ମନୋଭାବ ସବୁ ଦୂରେଇ ଯାଉଛନ୍ତି। ବାପା ମାଆଙ୍କୁ ବହୁତ ଦୂରେଇ ଦେଉଛନ୍ତି, କଷ୍ଟ ଦେଉଛନ୍ତି। ସବୁଠୁ ବହୁତ
ଖରାପ ଜିନିଷ ହେଲା ଏହା। ପ୍ରକୃତ ଭଗବାନ ହେଉଛନ୍ତି, ଭଗବାନ କେବେ ବି ସଂସାରରେ କିଏ ଦେଖିନାହାନ୍ତି କି ଦେଖିପାରିବେ ନାହିଁ, କିଛି ଅନୁଭୂତି କରିପାରିବେ। କିନ୍ତୁ ପ୍ରକୃତ ଦେବତା ଦେବୀ ହେଉଛନ୍ତି ମା ବାପା। ସେ ଜିନିଷଟା ଆଜି ଯାଏଁ କିଏ ବି ଅନୁଭୂତି କରିପାରିନାହାନ୍ତି। ପଇସା ଲାଳସାରେ ସମସ୍ତେ ମତଲବ, ସମସ୍ତେ ଖାମଖିଆଲି ହେଇ ଚଳୁଛନ୍ତି। ମୋ କହିବାର ତାତ୍ପର୍ଯ୍ୟ ହେଲା ଏହା ଯେ ମା ବାପା ହେଉଛନ୍ତି ଜୀବନ୍ତ ଠାକୁର। ସେମାନଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ଯେତେ ଦିନ ଯାଏଁ ଥିବ, ତମର ଖୁସି ହିଁ ଖୁସି ଥିବ। ଯେବେ କଷ୍ଟ ଦେବା ଆରମ୍ଭ କରିବେ ତମ ଜୀବନରେ, ତମେ ଭାବୁଥିବ ଖୁସିରେ ରହୁଛ, କିନ୍ତୁ ଦୁଃଖର ପାହାଚ ତମେ ସବୁ ଷ୍ଟେଜ ଚଢ଼ି ଯାଉଛ। ନିଶ୍ଚିତ ଏଇଟା ମୋର ଅନୁଭୂତିରେ ମୁଁ କହୁଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ନିଜର ବାପା ମା, ସାହି ପଡ଼ିଶା, ବନ୍ଧୁକୁ ସମସ୍ତେ ସ୍ନେହ ଆଦର କର ଆଉ ଭଲ ପାଅ। ମୋର ଏଇ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଆପଣଙ୍କର ମତ ରଖନ୍ତୁ। ଆଉ ଆଗକୁ ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଶୁଣିବାକୁ ବହୁତ ଭଲ ଲାଗେ, ମୋ ଚ୍ୟାନେଲକୁ ସତ୍ୟ କାହାଣୀର ଅନୁଭୂତିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।